ଢେଙ୍କାନାଳ। ଏହି ଜିଲ୍ଲା ଓଡ଼ିଶାର ଠିକ୍ ମଧ୍ୟ ଭାଗରେ ଅବସ୍ଥିତ। 1719 ବର୍ଗ କିଲୋମିଟର ବିଶିଷ୍ଟ ଏହି ଜିଲ୍ଲାରେ 11,92,948 ଲୋକ ବାସ କରନ୍ତି। ଏହା ଗଡ଼ଜାତ ରାଜା ଢେଙ୍କ ଶବରଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ଢେଙ୍କାନାଳ ଜିଲ୍ଲାର ଉତ୍ତର ପୂର୍ବାଂଶରେ ମାଲ୍ୟଗିରି ପର୍ବତ ଅବସ୍ଥିତ। ପୁରାତନ ଅବିଭକ୍ତ 13ଟି ଜିଲ୍ଲା ଭିତରୁ ଢେଙ୍କାନାଳ ଜିଲ୍ଲା ଅନ୍ୟତମ। ଏହି ଜିଲ୍ଲାରେ ରହିଛି ବିଶ୍ୱର ସବୁଠୁ ବଡ଼ ଗାଁ ଭୁବନ। ଗଜଲକ୍ଷ୍ମୀ ପୂଜା ହେଉଛି ଢେଙ୍କାନାଳ ଏକ ପ୍ରମୁଖ ଉତ୍ସବ। ଏହା ପ୍ରାୟ 15 ଦିନ ଧରି ଚାଲିଥାଏ। ଏଠିକାର ପ୍ରସିଦ୍ଧ ଖାଦ୍ୟ ଚାଉଳ ବରା। ଏହି ଜିଲ୍ଲାରେ ସପ୍ତଶଯ୍ୟା ପର୍ଯ୍ୟଟନ ସ୍ଥଳୀ ରହିଛି। ପୌରାଣିକ କଥା ଅନୁସାରେ ଶ୍ରୀରାମଚନ୍ଦ୍ର ବନବାସ ସମୟରେ ଏହି ସୁନ୍ଦର ସ୍ଥାନରେ ଅବସ୍ଥାନ କରିଥିଲେ। ଚୋରନ୍ଦା ମଠ ପ୍ରସିଦ୍ଧ ଓଡ଼ିଆ କବି ଭୀମ ଭୋଇ ଏହି ଧର୍ମର ପ୍ରଚାର ପ୍ରସାର ଆରମ୍ଭ କରିଥିଲେ। କପିଳାସ ଶିବ ମନ୍ଦିର, କପିଳାସ ଚିଡ଼ିଆଖାନା, ଅନନ୍ତ ଶୟନ, ଚୋରନ୍ଦା, ସପ୍ତଶଯ୍ୟା, ରାମଚଣ୍ଡୀ ମନ୍ଦିର, କୁଆଲୋ, କନକେଶ୍ୱର ମନ୍ଦିର, ଦଣ୍ଡଧର ବିଷ୍ଣୁ ମନ୍ଦିର, ପର୍ଯ୍ୟଟନସ୍ଥଳୀ ଆଦି ଅବସ୍ଥିତ।